ଯେତେବେଳେ ଗୋଟିଏ କୋଭିଡ୍ର ନୂଆ ଭ୍ୟାରିଏଣ୍ଟ ନେଇ ଆମ ଦେଶରେ ଚିନ୍ତା ବଢ଼ିଛି ଏବଂ ଏଇ ଯେଉଁ BF7 ଭ୍ୟାରିଏଣ୍ଟ ଯାହା ଚାଇନାରେ ବିପଦ ସୃଷ୍ଟି କରିଛି, ହୁଏତ ଆଶା ରହୁଛି ଆମ ଭାରତରେ କାଲିକି ଆଉ ଗୋଟେ ନୂଆ ଲହରୀ ଆସିପାରେ। ଯଦିଓ ଆମେ କହିପାରିବା ସେତେ ଘାତକ ହେବ ନାହିଁ ଆମ ଦେଶରେ, ଯେହେତୁ ଚାଇନା ଲୋକ ଅପେକ୍ଷା ଆମ ପାଖରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଯଥେଷ୍ଟ ମାତ୍ରାରେ ଅଧିକ ଅଛି, କିନ୍ତୁ ଯାହାବି ହେଲେ ଏବେଠୁ ସଜାଗ ହୋଇଯିବା ତତ୍ପର ହୋଇଛି ଆମ ପାଇଁ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ଆମକୁ ପୁଣି ସେହି କୋଭିଡ୍ ପ୍ରୋଟୋକଲ୍, ଯାହା କୋଭିଡ୍ର ପୁରୁଣା ନିୟମ ଅଛି, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ଭିଡ଼ ଜାଗାକୁ ନିୟନ୍ତ୍ରଣ କରିବା, ଏସବୁ ପଦ୍ଧତିକୁ ପୁଣି ଫେରିବାକୁ ପଡ଼ିବ। ଏବଂ ଏହି ସମୟରେ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ନାଜାଲ ଭ୍ୟାକ୍ସିନ୍ର ଯାହା ଏବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। 18 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ଏଇଟାକୁ ବୁଷ୍ଟର ଡୋଜ୍ କିମ୍ବା ପ୍ରାଇମେରୀ ଡୋଜ୍ ହିସାବରେ ନେଇପାରିବେ। ତେଣୁ ଯେଉଁମାନେ ଡୋଜ୍ ଭ୍ୟାକ୍ସିନ୍ ନେଇନାହାନ୍ତି, ଯଥାଶୀଘ୍ର ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଧୀରେ ଧୀରେ କୋଭିଡ୍ର ଭୟାବହତାକୁ ଦେଖି ଧୀରେ ଧୀରେ ଭ୍ୟାକ୍ସିନ୍ର ମାତ୍ରା ବି ବଢ଼ାଯାଉଛି, ତେଣୁ ଯଥାଶୀଘ୍ର ଆପଣ ବୁଷ୍ଟର ଡୋଜ୍ ନିଅନ୍ତୁ। ଯେଉଁମାନେ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଅଲରେଡି ନେଇସାରିଛନ୍ତି ପ୍ରାଇମେରୀ ଡୋଜ୍ ହିସାବରେ, ସେମାନଙ୍କ ପାଇଁ ନାଜାଲ ଭ୍ୟାକ୍ସିନ୍ ଡୋଜ୍ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଏହାର ମୁଖ୍ୟ କାମ ହେଉଛି, ଯେତେବେଳେ ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଉଛେ ନାଜାଲ ଭ୍ୟାକ୍ସିନ୍, ଆମର ଲୋକାଲ୍ ଆଣ୍ଟିବଡି କିମ୍ବା ଆମର ମୁହଁ ନାକ ତଣ୍ଟି ପାଖରେ ଆଣ୍ଟିବଡି ମାତ୍ରାଟା ବହୁତ ମାତ୍ରା ଏଇଟା ବଢ଼େଇଦେବ, ଯାହାଫଳରେ ଭାଇରସ୍ ଆମ ଦେହକୁ ଏଣ୍ଟ୍ରି କରିପାରିବନି, ପ୍ରଥମ ରାସ୍ତାରୁ ହିଁ ସେ ଅଟକେଇଦେବ। ତେଣୁ ନାଜାଲ ଭ୍ୟାକ୍ସିନ୍ ବହୁତ ଗୁରୁତ୍ୱ ରହୁଛି, ଆଗକୁ ମୋତେ ଲାଗୁଛି ଏଇଟା ଆହୁରି ଭଲ ଭାବରେ ରେଜଲ୍ଟ।